ପ୍ରକରଣ ଲଳାଟ ଚକ୍ର କଣ୍ଠ ଚକ୍ର ଦୁଇ ଶୁ ଚକ୍ର ନାଭି ଚକ୍ର ଲିଙ୍ଗ ଚକ୍ର ଏବଂ ଗୃହ ଚକ୍ର କ'ଣ ଆମ ସେ ଜାଗାରେ ଛଅଟା ଜାଗାରେ କିଏ କିଏ ବସୁଛନ୍ତି ଜାଣିଛ ଲଳାଟ ଚକ୍ରରେ ଅଛନ୍ତି ଚକ୍ରରେ ଅଛନ୍ତି ଶିବ ପାର୍ବତୀ ଦ୍ୱିତ ଚକ୍ରରେ ଅଛନ୍ତି ଲକ୍ଷ୍ମୀ ଆଉ ନାରାୟଣ ଏବଂ ଆମ ନାଭି ଚକ୍ରରେ ଅଛନ୍ତି ବ୍ରହ୍ମା ସାବିତ୍ରୀ ଲିଙ୍ଗ ଚକ୍ରରେ ଅଛନ୍ତି ଲୋବନୀ ରତି ଦେବୀ ଆଉ କାମଦେବ ଗୃହ ଚକ୍ରରେ ଅଛନ୍ତି ସେଥିଲାଗି ହେଲେ ବିବେକ ପୁରୁଷ ଯେନ୍ତା ଗାଡ଼ି ଆର ସାରେ ଗଲେ ସେ ମାଟି ବିବେକ ପୁରୁଷ ଅଛି ସେ ଗାଡ଼ି କିଏ ଜାଣିଛ ଚେଷ୍ଟା କରୁଥିଲେ ସମସ୍ତେ ଦେବେ ଦେବ।